ଗୁଣପୁରର ବିଭିନ୍ନ ଯୁବଗୋଷ୍ଠୀମାନଙ୍କ ପକ୍ଷରୁ ସନାତନ ପାଣିଙ୍କ ସ୍ମୃତିରେ ଏକ କ୍ୟାଣ୍ଡେଲ ରାଲି ଆୟୋଜିତ କରାଯାଇଥିଲା। ଏହି ରାଲି ଗୁଣପୁର ନୂତନ ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରୁ ବାହାରି ସହର ପରିକ୍ରମା କରି ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧି ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ସନାତନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ନିରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାର ଯୁବଗୋଷ୍ଠୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ର ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ବିଷ୍ଣୁ ପଣ୍ଡା, ପୂର୍ଣ୍ଣ ବାଉରୀ, ବିଜୟ ପଟ୍ଟନାୟକ, ସ୍ଥାନ ବାଉରୀ ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜନ ଉମା ଦାସ, ରାଜେଶ ସାହୁକାର, ଟି ରାଜା, ଇପିଲ ସବ୍ରିସ ଓ ମୁନା ପାଟ୍ରୋସି କରିଥିଲେ। ଗୁଣପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମ୍ୟାପ ଟିଭି।